ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା ସ୍ୱାଗତ କରୁଛି ଆପଣମାନଙ୍କୁ my YouTube channel My Natural କ୍ରିଏଟିଭିଟିକୁ। ତ ଆଜି ମୁଁ ମୋ ଭିଡ଼ିଓରେ ଦେଖେଇବି ଦହି ବାଇଗଣ ରେସିପି, ଯେଉଁଟାକି ଓଡ଼ିଶାରେ ଘରେ ଘରେ ଲୋକମାନେ ଖାଇବାକୁ ଭଲ ପାଆନ୍ତି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ତାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି ବାଇଗଣ ପାଇଁ ବାଇଗଣକୁ ଆମେ ଫାଷ୍ଟ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିଦେବା। ଗୋଟେ ବାଇଗଣ ଯେମିତି ଚାରି ପିସ୍ ହେଉଥିବ, ସେମିତିକା ଆକାରରେ। ତ ମୁଁ ଏଠି ତିନୋଟି ବାଇଗଣ ନେଇଛି, ତାକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ସେଥିରେ ହଳଦୀ, ଲୁଣ ଆଉ କିଛି ଜିରା ଗୁଣ୍ଡ ମିଶାଇ ମିକ୍ସ କରିଦେବି। ତ ତାକୁ ଏମିତି ମିକ୍ସ କରି ସାରିଲା ପରେ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବି। ତାପରେ ଏଠି ମୁଁ ଗୋଟେ ଜାଗାରେ କିଛି ଦହି ନେଇଛି। ସେଥିରେ କଳା ଲୁଣ ଆଉ ସ୍ୱାଦ ଅନୁସାରେ ଚିନି ମିଶାଇ ଦେଇଛି। ତ ଆପଣମାନେ ଯେତେବେଳେ ବି ଦହି ନେବେ, ଆପଣଙ୍କ ସ୍ୱାଦ ଅନୁଯାୟୀ ଚିନି ଦେବେ। ତ ଏଠି ଦହି ଆମର ବହୁତ ମୋଟା ଲାଗୁଛି, ସେଥିପାଇଁ ମୁଁ ଗୋଟେ କପ୍ ଖଣ୍ଡେ ଏଥିରେ ପାଣି ମିଶାଇ ଦେଲି ଆଉ ତାକୁ ଟିକେ ପତଳା କରିଦେଲି। ତାପରେ ଏଥିରେ କିଛି କଡ଼େଇ ବସେଇ ଦେଇ ସେଥିରେ ସୋରିଷ ତେଲ 4ରୁ 5 ଚାମଚ ଦେଇଦେଲି। ତେଲ ଆମର ଗରମ ହେଇସାରିଲା ପରେ ସେଥିରେ ମୁଁ ବର୍ତ୍ତମାନ ପକେଇଦେବି ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ। ମନେ ରଖିବେ, ତେଲ ପୁରାପୁରି ଭଲ ଭାବରେ ଗରମ ହୋଇ ସାରିଲା ପରେ ହିଁ ବାଇଗଣକୁ ପକେଇବେ, ଯାହାଫଳରେ କି ବାଇଗଣଟା ଆମର ଭଲସେ ଭାଜି ହେବ ଆଉ ଜମାରୁ ବି କଞ୍ଚା ରହିବନି। ତ ଏମିତି ଗୋଟି ଗୋଟି କରି ବାଇଗଣ ପକେଇ ସାରିଲା ପରେ ତାକୁ ବିଲକୁଲ ହିଁ ଓଲଟ ପାଲଟ କରିବେନି। ଯେମିତି ଥିବ ସେମିତି ରଖିଦେବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ତଳପଟୁ ବାଇଗଣଟା ଭଲ ଭାବରେ ଫ୍ରାଏ ହେଇଯିବ।